ଆମ ମୟୂରଭଞ୍ଜ ୟଲଜନରେ ଥାଇକି ତ ବର୍ଷା ଆରମ୍ଭ ହେଇଗଲାଣି। ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ ସାଙ୍ଗମାନେ? ଏଇଠି ଦେଖନ୍ତୁ କେତେ ପରିମାଣରେ ବର୍ଷା ହେଉଛି। ମେଘ ପୁରା ଅନ୍ଧାର କରିକି ରଖିଛି, ତା ସହିତ ଟିକେ ଟିକେ ପବନ ବହୁଛି। ବର୍ଷାର ପରିମାଣ ଅଧିକ ଅଛି, କିନ୍ତୁ ଆଜି ଯେମିତି ଖରା ପାଗ ହେଇଥିଲା ଲାଗୁନଥିଲା ବର୍ଷା ହେବ କହିକି। ନ୍ୟୁଜ୍ରେ କହୁଥିଲା ବର୍ଷା ଅଛି, କିନ୍ତୁ ଖରା ଟାଣ ପାଗ ଦେଖିକିନା ଲାଗୁନଥିଲା କି ସନ୍ଧ୍ୟାବେଳକୁ ବର୍ଷା ହେଇଯିବ ବୋଲି। ୟେଲୋ ଜୋନ୍ରେ ଥାଇକି ଯଦି ଏତିକି ବର୍ଷା, ତାହେଲେ ଅରେଞ୍ଜ ଆଉ ରେଡ୍ ଜୋନ୍ରେ କେତେ ମାତ୍ରାରେ ବର୍ଷା ହେଉଥିବ ଟିକେ ଚିନ୍ତା କରି ଦେଖିଲେ। ଆମ ମନୁ ମାଙ୍କର କେଟ୍ ୱାକ୍ ବାଲା ଚାଲିଟା ଆପଣମାନଙ୍କୁ କେମିତି ଲାଗୁଛି କହିଲା ଦେଖି, ପସନ୍ଦ ହେଉଛି କି ନାହିଁ? ସେ ଭୁଲି ଯାଇଥିଲେ କି ତାଙ୍କୁ ୱାକ୍ କରିକି ଆସିବାର ଅଛି। ଏଇଲା ଦେଖନ୍ତୁ ପୁରା ମଡ଼େଲ୍ ଷ୍ଟାଇଲ୍ରେ ଏଣ୍ଟ୍ରିଟା ହେଇଛି। ଆକାଶରେ ଇନ୍ଦ୍ରଧନୁ ବନିବାର ଆପଣମାନେ କେବେ ଦେଖିଛନ୍ତି କି? ମୁଁ ଛୋଟବେଳେ ଥରେ ଦେଖିଥିଲି, ଅନେକ ଦିନ ହେଇଗଲାଣି। ଆଉ ଆଜି ଆଉଥରେ ଦେଖିବାକୁ ମିଳିଲା। ସତରେ ଖାଲି ଆଖିରେ ଦେଖିବାକୁ ବି ବହୁତ ସୁନ୍ଦର ଇନ୍ଦ୍ରଧନୁ ଲାଗେ। ତା 7ଟି ରଙ୍ଗର ସେ କଲର୍ ସତରେ ହିଁ ପୁରା ୱାଓ ବାଲା। ଟିଭିରେ, କାର୍ଟୁନରେ, କମେଡ଼ିରେ, ଭିଡ଼ିଓରେ ଇତ୍ୟାଦିରେ ଇନ୍ଦ୍ରଧନୁ ପୁରା ଯେମିତି ଦେଖାଯାଏ, ମାନେ ରିଏଲ୍ରେ ବି ମାନେ ଆକାଶରେ ଯେତେବେଳେ ଇନ୍ଦ୍ରଧନୁ ବାହାରିଥିବ ସେତିକି ସୁନ୍ଦର ଲାଗେ। ବର୍ଷା ପାଗ ହେଇଥିବାରୁ ସନ୍ଧ୍ୟାବେଳେ ଗରମା ଗରମ ପୁରୀ ସାଙ୍ଗକୁ ଆଳୁ ତରକାରୀ ଏନ୍ଜୟ କରିଥିଲୁ। ଆପଣମାନେ ତ ଜାଣିଥିବେ ବର୍ଷା ପାଗ ହେଲା ମାନେ ପକୁଡ଼ି ହେଉ କି ପୁରୀ ହେଉ, ସେ ଯାହା ହେଉ ତେଲ ଭାଜି କିଛି ହେଇଛି ହେଲେ ପୁରା ଇଭିନିଂ ଟାଇମ୍ଟା ଜମିଗଲା ବୋଲିକି ଜାଣ। ପରିବାର ସହିତ ଏମିତି ମିଳିମିଶି ରହିବାରେ, ସୁଖ ଦୁଃଖ ବାଣ୍ଟିବାରେ ହିଁ ଯେଉଁ ଛୋଟ ଛୋଟ ମାନେ ଖୁସିର ମୁହୂର୍ତ୍ତ, ସେତିକିରେ ହିଁ ମାନେ ମନ ପୁରା ଶାନ୍ତି ହେଇଯାଏ। ସେଥିପାଇଁ ତ କୁହନ୍ତି ହୋଟେଲ ରେଷ୍ଟୁରାଣ୍ଟରେ ଯେତେ ବି ଭଲ ଖାଇବା ଖାଇଥାଉ, କିନ୍ତୁ ଘର ଭଲ ପାଇବାରେ ଯେଉଁ ସ୍ନେହ ଶ୍ରଦ୍ଧା ମମତା ମିଶିଥାଏ ସେଟା କେଉଁ 5 ଷ୍ଟାର ହୋଟେଲର ଖାଇବାରେ ନଥାଏ। ସାଙ୍ଗମାନେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ଏମିତି ଟାଇମ୍ ସ୍ପେଣ୍ଡ କରନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆଉ ଦେଖନ୍ତୁ ଏଇଠି ମୋର ଡ୍ରାଇ ଫ୍ରୁଟ୍ ସବୁ ସରି ଆସିଲାଣି। ଆଜିର ଦିନଟା ଲାଷ୍ଟ, ତାପରେ ଡବା ପୁରା ଫାଙ୍କା। ମୋ ସ୍ୱାମୀଙ୍କୁ କହିକି ଆଉ ଗୋଟେ ଡବା ଆଣା କରିବି, ଏଇଟା ତ ଆଜି ସରିଗଲାଣି। ଆପଣମାନଙ୍କର ଡେଲି ରୁଟିନ୍ ଖାଇବାରେ, ସକାଳ ଜଳଖିଆରେ ଡେଲି ଡ୍ରାଇ ଫ୍ରୁଟ୍ ୟୁଜ୍ କରନ୍ତି କି ନାହିଁ? କିନ୍ତୁ ମୋତେ ବହୁତ ଭଲ ଲାଗିଥାଏ। ରହିଲେ ଜୟ ଜଗନ୍ନାଥ।